ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ ଭଲ ପାଇବା ଯୋଗୁଁ କାର୍ଯ୍ୟକ୍ରମ ହୋଇପାରିଛି ସରସ ସୁନ୍ଦର। ଆପଣମାନେ ବହୁ ସଂଖ୍ୟାରେ ଆମକୁ ଯୋଗାଯୋଗ କରୁଛନ୍ତି, ଫୋନ୍ କରୁଛନ୍ତି, ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କ ସମସ୍ୟା ମଧ୍ୟରେ ଅବଗତ କରାଉଛନ୍ତି, ସମାଧାନ ମଧ୍ୟ ଆମେ ଦେଉଛୁ। ତେବେ ଆମେ ପ୍ରତ୍ୟେକ ଥର ବା ପ୍ରତ୍ୟେକ ଦିନ ଗୋଟେ ଗୋଟେ ବିଷୟ ନେଇକି ଆମେ ଆଲୋଚନା କରୁଛୁ, ଯାହାକି ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ, ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ବ୍ୟକ୍ତିବିଶେଷ ଇଚ୍ଛା କରନ୍ତି ଯେ ବାଣିଜ୍ୟ କରିବା ପାଇଁ, ବ୍ୟବସାୟ କରିବା ପାଇଁ। ଆପଣ ଦେଖିବେ, ବ୍ୟବସାୟ କରି ବେଳେବେଳେ ଅନେକ ବ୍ୟକ୍ତିବିଶେଷ ଯଥେଷ୍ଟ ସଫଳତା ମଧ୍ୟ ପ୍ରାପ୍ତି କରିଥାନ୍ତି। ଆଉ ଅନେକ ବ୍ୟକ୍ତିବିଶେଷ ଦେଖିବେ, ବ୍ୟବସାୟ କରି ସର୍ବହରା ମଧ୍ୟ ହୋଇଯାଆନ୍ତି। ସେମାନଙ୍କର ବହୁତ କ୍ଷତି ମଧ୍ୟ ହୋଇଯାଏ, ବ୍ୟବସାୟ ତାଙ୍କୁ ଚାଲେ ନାହିଁ ଏବଂ ସେ ଭାବନ୍ତି ବୋଧେ ଜାତକରେ ବ୍ୟବସାୟ ମୋର ନଥିଲା ବା ମୋ ଗ୍ରହ ଦୋଷ କିଛି ଖରାପ ଅଛି, ଏଭଳି ତାଙ୍କ ମନ ମଧ୍ୟରେ ମଧ୍ୟ ଚିନ୍ତା ଆସେ। ତେବେ ଆଜି ଆମେ ଆଲୋଚନା କରିବା, ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟବସାୟ କଲେ ବ୍ୟବସାୟୀଟିଏ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବ, ବାଣିଜ୍ୟରେ ତାକୁ ଲକ୍ଷ୍ମୀ ପ୍ରାପ୍ତି ହେବେ, ଗୋଟିଏ ବାଣିଜ୍ୟରୁ ସେ ଉତ୍ତର ଉତ୍ତର ଉନ୍ନତି କରିବ, ବା ଜାତକରେ ବ୍ୟବସାୟୀର ସ୍ଥିତି କିପରି ଥିଲେ ବା ଜଣେ ବ୍ୟକ୍ତି କେଉଁ ଫିଲ୍ଡରେ ବ୍ୟବସାୟ କଲେ, ତା'ର ଗ୍ରହ ସ୍ଥିତି ଅନୁସାରେ କେଉଁ ବ୍ୟବସାୟ କଲେ ସେ ଭବିଷ୍ୟତକୁ ଶୁଭଫଳ ପ୍ରାପ୍ତି କରିବ ବା ଭଲ ଆର୍ଥିକ ସ୍ଥିତିକୁ ସେ ଡେଭଲପ୍ କରିପାରିବ ବା ଆର୍ଥିକ ସ୍ତରରେ ଉନ୍ନତି ହୋଇପାରିବ। ଦେଖନ୍ତୁ, ବ୍ୟବସାୟ ବୋଲି ଯେଉଁ ଆମେ ଆଲୋଚନା କରୁଛେ, ବ୍ୟବସାୟ ଇଏ ଜାତକରେ ସପ୍ତମ ଭାବ ସହିତ ଜଡ଼ିତ। ଆପଣ କହିବେ, ସପ୍ତମ କ'ଣ? ନା, ଜାତକ ଆପଣ ଦେଖିବେ, ଜନ୍ମ ଗ୍ରହ ଚକ୍ର ବା ଜନ୍ମ କୁଣ୍ଡଳୀ ଦେଖିବେ, 1 ନମ୍ବର ଭାବ ଅଛି, ଯାହାକି ଆମେ କହୁ ଲଗ୍ନ ଭାବ। 1 ନମ୍ବର ଠିକ୍ ଅପୋଜିଟ୍ ସାଇଡ଼୍ରେ ଅଛି 7 ନମ୍ବର। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର। ସପ୍ତମ ଭାବ ଯେଉଁ ଆମେ କହୁ, ସପ୍ତମ ଭାବଟି ହେଉଛି ବ୍ୟବସାୟର ଭାବ। ସପ୍ତମ ସ୍ଥାନରେ ବସିଥିବା ଗ୍ରହ ସେ ବ୍ୟବସାୟକୁ ନିୟନ୍ତ୍ରିତ କରିଥାନ୍ତି, ବ୍ୟବସାୟିକ ଜୀବନକୁ ନିୟନ୍ତ୍ରିତ କରିଥାନ୍ତି। ସପ୍ତମ ଘରର ଯିଏ ହେଉଛନ୍ତି ମାଲିକ, ଯାହାକୁ ଆମେ କହୁ ସେଭେନ୍ଥ ଲର୍ଡ଼, ସେ ମଧ୍ୟ ବ୍ୟବସାୟରେ ହେଉଛନ୍ତି ଅଧିପତି। ତେଣୁ ଜାତକରେ ବା ଜନ୍ମକୁଣ୍ଡଳୀରେ, ଜନ୍ମଜାତକରେ ସପ୍ତମ ସ୍ଥାନରେ ବସିଥିବା ଗ୍ରହ, ସପ୍ତମ ସ୍ଥାନର ଅଧିପତି ବା ସପ୍ତମ ଘରର ମାଲିକ କେଉଁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ଯୁକ୍ତ ହୋଇଥିବା ଗ୍ରହ, ସପ୍ତମ ସ୍ଥାନକୁ ଦେଖୁଥିବା ଗ୍ରହ, ଇଏ ବ୍ୟବସାୟ କ୍ଷେତ୍ରରେ ଶୁଭ ବା ଅଶୁଭ ଫଳକୁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଯଦି ଆମେ ଜାତକକୁ ଆଲୋଚନା କରିବା, ଜାତକକୁ ଆମେ ଦେଖିବା, ସର୍ବପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ସପ୍ତମ ସ୍ଥାନରେ ବା ସେଭେନ୍ଥ ହାଉସ୍ରେ କେଉଁ ଗ୍ରହ ବସିଛନ୍ତି। ଯଦି ସପ୍ତମ ସ୍ଥାନରେ ଧରନ୍ତୁ ବସିଛନ୍ତି ଆପଣଙ୍କର ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ଗୋଟେ ତରଳ ଜାତୀୟ ଜିନିଷ, ଚନ୍ଦ୍ରକୁ ତରଳ କୁହାଯାଏ। ଜଣେ ଆପଣଙ୍କର ପେଟ୍ରୋଲ ପମ୍ପ କରିଛି, ଜଣେ ଆପଣଙ୍କର ଡାଏରୀ ଫାର୍ମ କରିଛି, କ୍ଷୀର ସମ୍ପର୍କିତ କିଛି ବ୍ୟବସାୟ କରୁଛି, ଜଣେ କେମିକାଲ ରିଲେଟେଡ଼ କିଛି ବ୍ୟବସାୟ କରୁଛି, ଜଣେ ତୈଳ ସମ୍ପର୍କିତ, ଜଣଙ୍କର ଧରନ୍ତୁ ଲିକର ବ୍ୟବସାୟ ଅଛି, ତ ସେ ଏଥିରେ ଶୁଭ ଫଳ ପ୍ରାପ୍ତି କରିପାରିବ ବା ଏଥିରେ ସେ ଆଗକୁ ବଢ଼ିପାରିବ। ଏବଂ ଦେଖିବାକୁ ପଡ଼େ ଯେ ସପ୍ତମ ଭାବଟି କେଉଁ ତତ୍ତ୍ୱରେ ପଡ଼ିଛି। ଅଗ୍ନି, ପୃଥିବୀ, ବାୟୁ, ଜଳ, ଏଭଳି ଭାବ ରହିଛି। ତ ସପ୍ତମ ଭାବର ତତ୍ତ୍ୱଟି କ'ଣ, ସେ ତତ୍ତ୍ୱ ଅନୁଯାୟୀ ଯଦି ଜଣେ ବ୍ୟବସାୟ କରିବ, ତାହେଲେ ମଧ୍ୟ ସେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିପାରିବ। ତେବେ ଆମେ ଦେଖିବା ଯେ ବ୍ୟବସାୟରେ ଉନ୍ନତି ପାଇଁ କେଉଁ ଗ୍ରହ ସବୁଠାରୁ ଦାୟୀ। ସପ୍ତମେଶ ବା ସପ୍ତମାଧିପତି ଗ୍ରହ, ଇଏ ହେଉଛନ୍ତି ବ୍ୟବସାୟର ଗ୍ରହ। ଯଦି ସପ୍ତମାଧିପତି ଜାତକରେ ଉଚ୍ଚ ଅଛି, ବଳବାନ ଅଛି, ମିତ୍ର ଗ୍ରହ ସହିତ ଯୁକ୍ତ ହୋଇଛି, ବୃହସ୍ପତିଙ୍କ ଦୃଷ୍ଟିରେ ରହିଛି, ବାଣିଜ୍ୟ କାରକ ଗ୍ରହ ହେଉଛନ୍ତି ବୁଧ, ବୁଧ ବୃହସ୍ପତି ଜାତକରେ ଏକତ୍ର ଅଛନ୍ତି, ବୁଧ ସପ୍ତମ ସ୍ଥାନରେ ଏକାକୀ ଅଛନ୍ତି ବା ମିତ୍ର ଗ୍ରହ ସହିତ ଯୁକ୍ତ ହୋଇକରି ମିତ୍ର ରାଶିରେ ଅଛନ୍ତି, ତାହେଲେ ଜଣେ ବ୍ୟବସାୟରେ ସୁନିଶ୍ଚିତ ସଫଳତା ପ୍ରାପ୍ତି କରିବ। ଏବଂ ଆମେ ବେଳେବେଳେ କହୁ ଏମିତି ଯେ ବ୍ୟବସାୟରେ ଜଣେ ଜଣେ ମାଟି ଧରିଲେ ତାଙ୍କ ଭାଗ୍ୟ ଭଲ ଥାଏ, ଲକ୍ ଭଲ ଥାଏ, ବହୁତ ଉନ୍ନତି କରନ୍ତି, ଅର୍ଥାତ୍ ମାଟି ସୁବର୍ଣ୍ଣ ହୋଇଯାଏ, ସୁନା ହୋଇଯାଏ। କେହି କେଉଁ ବ୍ୟକ୍ତି ବିଶେଷଙ୍କର ଖରାପ ଯୋଗ ଚାଲିଥାଏ ବା ଠିକ୍ ଲାଇନ୍ରେ ବ୍ୟବସାୟ କରିନଥାନ୍ତି, ତାଙ୍କ ଜାତକକୁ ଯେଉଁଟା ସୁଟ୍ କରିବ ବା ସୁଇଟେବୁଲ୍ ଯେଉଁଟାକୁ ସେ ବ୍ୟବସାୟ କରିନଥାନ୍ତି, ସେ ସୁବର୍ଣ୍ଣ ଧରିଲେ ମଧ୍ୟ ତା ପିତ୍ତଳ ହୋଇଯାଏ। ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ। ତେବେ ଜନ୍ମ ଜାତକରେ ବ୍ୟକ୍ତିବିଶେଷ ତାଙ୍କର ଗ୍ରହ ସ୍ଥିତିରେ କିପରି ଜାଣିପାରିବେ ଯେ ଆମେ କେଉଁ ବ୍ୟବସାୟ କଲେ ଶୁଭଫଳ ପାଇପାରିବା, ସେ ସମ୍ପର୍କରେ ଆଲୋଚନା କରିବା। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର ସମସ୍ୟାଟି ବୁଝିଦେବା। ହ୍ୟାଲୋ। ସାର୍, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି? ଆପଣଙ୍କ ପରିଚୟଟି ଦିଅନ୍ତୁ, କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ। ମୁଁ ଶଙ୍କରପୁରରୁ କହୁଛି, ଆଠଗଡ଼ ପାଖରୁ ଶଙ୍କରପୁର। ମମତା ସେନାପତି। ଆଜ୍ଞା। ସାର୍, ମୋର 2 ମାସ, ଏଇ ଯୋଉ ଆଜିକୁ 5 ମାସ ହେଲାଣି ମୋ ସ୍ୱାମୀ ମରିଯାଇଛନ୍ତି। ଆଉ ସମସ୍ତେ କହୁଛନ୍ତି ଯେ ଆମ ଘରର ଟିକେ ବାସ୍ତୁ ଦୋଷ। ଘର 10 ବର୍ଷ ହେଲାଣି ଆମେ ଆରମ୍ଭ କଲୁ। ଆଜ୍ଞା ଆଜ୍ଞା ଘର କରିସାରିଲୁଣି। ଏବେ ମାସେ ହେଲାଣି ମୋ ସ୍ୱାମୀ ମରିଯାଇଛନ୍ତି। ଆଉ ମୁଁ କହିଲି ଏଇଥିନାଗି ଆପଣଙ୍କ ପାଖକୁ ଯିବି ବୋଲି, ଘରର ମାଟି ଆଉ ନେଇକି ଯେ ମତେ କହିଲେ ଆଉ ବର୍ଷିକା ଯାଇନି, କେମିତି ନେବୁ କ'ଣ? ମୋର ବି ଗୋଟେ ପୁଅ ଆଉ ଗୋଟେ ଝିଅ। ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ ଆପଣ ଜାଣିଛନ୍ତି? ହଁ, ଏବେ କହିବି ତ। ଆଜ୍ଞା, ଆପଣ ଜନ୍ମ ତାରିଖଟି କୁହନ୍ତୁ। 13/7। 13 ଜୁଲାଇ। 13/7। ଆଜ୍ଞା, କୁହନ୍ତୁ, 13/7। 1985। 1985 ମସିହା। ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ତ ତାଙ୍କର ମୁଁ କହିପାରିବିନି, ଦିନରେ ହେଇଛନ୍ତି ସେ କହୁଥିଲେ ମୋତେ। ଏଇଟା କାହା ଜାତକ ଆପଣ ଦେଖାଉଛନ୍ତି? ମୋ ସ୍ୱାମୀଙ୍କର। ସ୍ୱାମୀ ଅଛନ୍ତି ବର୍ତ୍ତମାନ? ନାଇଁ, ସ୍ୱାମୀ ମାସେ ହେଲାଣି। ଆଚ୍ଛା, ସ୍ୱାମୀ ତ ଚାଲିଗଲେଣି, ତାଙ୍କ ଜାତକ ଦେଖି କିଛି ଲାଭ ନାହିଁ। ଆପଣଙ୍କର କିଛି ଜାତକ ମନେ ଅଛି ଆପଣଙ୍କର? ମୋର ଜାତକ ମୋର ନାହିଁ, ମୋ ପୁଅର ଆଉ ଝିଅର ଟିକେ ଆପଣ ଦେଖନ୍ତେ ବୋଲେ ମୁଁ ଆପଣଙ୍କ କତିକି ଯାଆନ୍ତି। ପୁଅ ଜାତକଟା ଟିକେ ଦେଖନ୍ତୁ। ଆଚ୍ଛା, ପୁଅର ଦେଖିବେ। ହଁ, ପୁଅର କୁହନ୍ତୁ। ଆପଣଙ୍କର ରାଶି ନକ୍ଷତ୍ର ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ହଁ, ମୋର ସିଂହ ରାଶି। ସିଂହ ରାଶି। ଆପଣଙ୍କର ସିଂହ ରାଶିରେ ତିନିଟା ନକ୍ଷତ୍ର, ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5, ଉତ୍ତରା ଫାଲ୍ଗୁନୀ ସିଂହ 12/5। ଆପଣଙ୍କର କେଉଁ ସିଂହ ଜାଣିଛନ୍ତି କି? ମୁଁ ସେମିତି ଜାଣିନାହାନ୍ତି। ଠିକ୍ ଅଛି, ଆପଣଙ୍କ ବିଷୟରେ ଆମେ ଦେଖିବା। ସିଂହ ରାଶି ଏବଂ ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ସିଂହ ରାଶି ଏବଂ ସିଂହ ରାଶିରେ ଆପଣଙ୍କର ବର୍ତ୍ତମାନ ସମୟ ବହୁତ ଖରାପ ଚାଲିଛି। ତାର କାରଣ ହେଉଛି ସିଂହ ରାଶିରେ ସପ୍ତମ ସ୍ଥାନରେ ଶନି ରହିଛନ୍ତି ଗୋଚରରେ ବର୍ତ୍ତମାନ ଏବଂ 30 ମାର୍ଚ୍ଚ 2025 ପରେ ଶନି ଯିବେ ଅଷ୍ଟମସ୍ଥ ହେବେ ରାଶିଠାରୁ। ଏବଂ ଶନି ଅଷ୍ଟମକୁ ଗଲେ ଶନି ଢେୟା ଦୋଷ ବା ଢାଇ ଦୋଷ ସିଂହ ରାଶିକୁ ଲାଗିବ। ତେଣୁ ସପ୍ତମ ସ୍ଥାନଟି ହେଉଛି ଜୀବନ ସାଥୀର ସ୍ଥାନ। ଯେତେବେଳେ ସପ୍ତମରେ ଶନି ରହିଛନ୍ତି ଏବଂ ଆପଣଙ୍କ ଜାତକରେ ହୁଏତ କିଛି ଗ୍ରହଙ୍କର ଦଶା ମଧ୍ୟ ଖରାପ ଚାଲିଛି, ଗୋଟେ ଅନୁମାନ ଭାବରେ ଯଦି ଆମେ ଦେଖିବା, ଆପଣଙ୍କର ଅନୁମାନ ବର୍ତ୍ତମାନ ବୟସ କେତେ? ଅନୁମାନ କେତେ ଏଜ୍ ଆପଣଙ୍କର? ମତେ 31। 31। ତେଣୁ ଯଦି ମଘା ସିଂହରେ ଆପଣ ଜନ୍ମ ହୋଇଥିବେ, ତାହେଲେ କେତୁ ମାସରେ ଜନ୍ମ, କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର ଶେଷ ବା ମଙ୍ଗଳ ଚାଲିଥିବ। ବା ଯଦି ଆପଣ ପୂର୍ବ ଫାଲ୍ଗୁନ ନକ୍ଷତ୍ରରେ ଜନ୍ମ ହୋଇଥିବେ, ତାହେଲେ ଆପଣ ଶୁକ୍ର ମହାଦଶାରେ ଜନ୍ମ, ଶୁକ୍ର ପରେ ରବି, ରବି ଶେଷ ବା ଚନ୍ଦ୍ର ଚାଲିଥିବେ, ସେଇ ଚନ୍ଦ୍ରଙ୍କର ସ୍ଥିତି ଥିବ। ତେଣୁ ଡିପେଣ୍ଡ କରେ ଆପଣଙ୍କର ଯେଉଁ ଦଶା କ'ଣ ଚାଲିଛି। ଯେହେତୁ ଜାତକ ଆପଣ ଡେଟ୍ ଅଫ୍ ବାର୍ଥ ନାହିଁ, ସେ ଅନୁପାତରେ ଯଦି ଆପଣଙ୍କୁ ପ୍ରତିକାର କଥା କହିବି, ତାହେଲେ ଆପଣ କେବଳ ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ଯେହେତୁ ଶନି ଆଗକୁ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶନି ଢାଇ ବା ଢେୟା ଦୋଷ ଆଗକୁ ରହିବ। 30 ମାର୍ଚ୍ଚ ପରେ ଅଧିକ ଶନି ଖରାପ କରିବେ ଜାତକକୁ। ତେଣୁ ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ଗୋଟେ ଶମି ବୃକ୍ଷ, ଶନିଙ୍କର ବୃକ୍ଷ ହେଉଛି ଶମି ବୃକ୍ଷ। ଗୋଟେ ଶମି ବୃକ୍ଷ କିମ୍ବା ଆଉ ଗୋଟେ ବୃକ୍ଷ ହେଉଛି, ସବୁ ଜାଗାରେ ମିଳିବ, ବାଡ଼ି ଅଁଳା ବୃକ୍ଷ ବା କେହି କେହି ତାକୁ ଭୂଇଁ ଅଁଳା ବୃକ୍ଷ କହିଥାନ୍ତି। ବାଡ଼ି ଅଁଳା ବୃକ୍ଷ ବା ଭୂଇଁ ଅଁଳା ବୃକ୍ଷ ତାକୁ କୁଣ୍ଡରେ ଲଗାନ୍ତୁ କିମ୍ବା ଶମି ଗଛ ଗୋଟେ କୁଣ୍ଡରେ ଲଗାନ୍ତୁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ହେଲେ ବହୁତ ଭଲ। ନୀଳ ଅପରାଜିତା ଫୁଲ ବା ଅପରାଜିତା ଫୁଲ ନ ମିଳିଲେ କେବଳ ଧଳା ଫୁଲ, ଲାଲି ଫୁଲ ଦେବେନି ସେ ଗଛରେ। ଧଳା ଫୁଲ ଦେଇ ଆପଣ ରେଗୁଲାର ପୂଜା କରନ୍ତୁ ଶନି ଗ୍ରହଙ୍କ ନାମରେ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଆପଣଙ୍କ ଜୀବନରେ, ତାହା ଦୂରୀଭୂତ ହେବ। ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦକ୍ଷିଣକାଳୀଙ୍କୁ ଆପଣ ଆରାଧନା କରନ୍ତୁ। ଶନିଙ୍କର ସେ ହେଉଛନ୍ତି ଇଷ୍ଟଦେବୀ। ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ଜୀବନରେ ଯାହା ବି ବାଧାବିଘ୍ନ ରହିଛି, ତାହା ଦୂରୀଭୂତ ହେବ ଏବଂ ଆପଣ ଶୁଭଫଳ ପାଇପାରିବେ। ଧନ୍ୟବାଦ। ମୋ ପୁଅ ଟିକେ ଦେଖନ୍ତୁ। ଆମେ ଏଇ କାର୍ଯ୍ୟକ୍ରମରେ ଜଣଙ୍କର ନେଇପାରିବା। ଆପଣ ନେକ୍ସଟ ଟାଇମ୍ ଫୋନ୍ କରନ୍ତୁ, ଆମେ ପୁଅଙ୍କର ମଧ୍ୟ ଦେଖିବା। ଆଜ୍ଞା, ହଉ, ମୁଁ ଆପଣଙ୍କ ଟିକେ ଆଜି ଆମେ ଆଲୋଚନା କରୁଥିଲେ ଯେ ବାଣିଜ୍ୟରେ କେମିତି ଜଣେ ସଫଳତା ପ୍ରାପ୍ତି କରିବ। ବା ଆମେ ଦେଖୁ, ବେଳେବେଳେ ବ୍ୟକ୍ତିବିଶେଷ ବାଣିଜ୍ୟରେ ବହୁତ ଲାଭ କରିଥାନ୍ତି। ଆପଣ ଦେଖିବେ, ଆପଣଙ୍କ ରିଲେସନ୍ ଭିତରେ, ସମ୍ପର୍କ ମଧ୍ୟରେ ବା ଆପଣଙ୍କ ଚିହ୍ନାଜଣା ମଧ୍ୟରେ କେହି କେହି ବ୍ୟକ୍ତି ଥିବେ, ସେ ବ୍ୟବସାୟ ଆରମ୍ଭ କଲେ ଏବଂ ବ୍ୟବସାୟ ଆରମ୍ଭ କରିକିରି ଜୀବନରେ ବହୁ ସଫଳତା ପାଇଲେ, ଆଗକୁ ଆଗକୁ ସେ ଡେଭଲପ୍ କରି ଚାଲିଲେ। ଆଉ କିଛି ବ୍ୟକ୍ତିବିଶେଷ ଦେଖିଥିବେ ଆପଣ ସମ୍ପର୍କରେ ପ୍ରଥମେ ତାଙ୍କର ବାଣିଜ୍ୟରେ ବହୁତ ଭଲ ହେଉଥିଲା, କିନ୍ତୁ ଏମିତି ଗୋଟେ ପିରିୟଡ଼ ଆସିଲା ସେ ବହୁତ ଉନ୍ନତି କରିଥିଲେ, କିନ୍ତୁ ସେ ଉନ୍ନତିରୁ ଧୀରେ ଧୀରେ ଅବନତି ଆଡ଼କୁ ଗଲେ ଏବଂ ସମ୍ପୂର୍ଣ୍ଣ ତାଙ୍କର ବ୍ୟବସାୟ ବୁଡ଼ିଗଲା, ମୂଳଧନ ମଧ୍ୟ ବୁଡ଼ିଗଲା। ଏଭଳି ମଧ୍ୟ ଦେଖାଦେଇଥାଏ। ମନେ ରଖନ୍ତୁ, ଯଦି ସପ୍ତମେଶ ଜାତକରେ ନୀଚ ଥାଏ, ସପ୍ତମ ଘର ବାଣିଜ୍ୟ ଆଲୋଚନା କରିବା ମାନେ, ବ୍ୟବସାୟ ଆଲୋଚନା କରିବା ମାନେ ଆମେ ସେଭେନ୍ଥ ହାଉସ୍ଟିକୁ ଅଧିକ ଦେଖିବା, ଅଧିକ ମଜବୁତ। ତେଣୁ ସପ୍ତମାଧିପତି ଯଦି ଜଣକ ଜାତକରେ ନୀଚ ଥାଏ, ସପ୍ତମାଧିପତି ଯଦି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥାଏ, ସପ୍ତମାଧିପତି ଯଦି ଶନି ମଙ୍ଗଳ ରାହୁ ଉଭୟ ତିନିଟା ଯାକ ଗ୍ରହଙ୍କ ଦୃଷ୍ଟିରେ ଥାଏ, ତାହେଲେ ସେ ବ୍ୟକ୍ତି ବିଶେଷ ଯଦି ବାଣିଜ୍ୟ କରିବେ ତାହେଲେ ବାଣିଜ୍ୟରେ ନିଶ୍ଚୟ ତାଙ୍କର କ୍ଷତି ହେବ। ଆପଣ ବେଳେବେଳେ ଦେଖିବେ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ଟ୍ରକ୍ ବା ଟ୍ରାନ୍ସପୋର୍ଟ ରିଲେଟେଡ଼ ବ୍ୟବସାୟ କରୁଛନ୍ତି। ଟ୍ରକ୍ ଅଛି, ହାଇୱା ଅଛି, ଟ୍ରାନ୍ସପୋର୍ଟ ଏକ୍ସପୋର୍ଟର ବ୍ୟବସାୟ କରୁଛନ୍ତି, ଟ୍ରାନ୍ସପୋର୍ଟ ରିଲେଟେଡ଼ ବ୍ୟବସାୟ କରୁଛନ୍ତି ଏବଂ ସେଥିରେ ପ୍ରଥମ ତାଙ୍କୁ ବହୁତ ଲାଭ ମିଳିଛି। ଗୋଟିଏ ଟ୍ରକ୍ରୁ ବା ଗୋଟିଏ ହାଇୱାରୁ ସେ ଏକା ଦୁଇଟା ତିନିଟା ହାଇୱା ମଧ୍ୟ ଲୋନ୍ ନେଇ ଆସିଛନ୍ତି। ପ୍ରଥମେ ବ୍ୟବସାୟ ବହୁତ ଭଲ ଚାଲୁଥିଲା, କିନ୍ତୁ ହଠାତ୍ ଯେତେବେଳେ ଲୋନ୍ ନେଇ ଆସିଲେ ଦେଖାଗଲା ଯେ ବର୍ଷେ 6 ମାସ ପରେ ସବୁ ଗାଡ଼ି ଗୁଡ଼ା ବସି ରହିଲା, ଭଡ଼ା ଗଲାନି ଏବଂ ତାଙ୍କର ମାନେ ଫାଇନାନ୍ସର ଯିଏ ସେ ଗାଡ଼ି ଭିଡ଼ିକି ନେଇଗଲା ବା ତାଙ୍କୁ ସେଥିପାଇଁ ଚକ୍ରବର୍ତ୍ତୀ ଆକାରରେ ସୁଧ ବଢ଼ିଗଲା, ଋଣ ବଢ଼ିଗଲା। ଏଭଳି ମଧ୍ୟ ଦେଖାଦେଇଥାଏ। ତେଣୁ ଗାଡ଼ି ବେପାର କାହାକୁ ସୁଟ୍ କରିବ ତାକୁ ମଧ୍ୟ ଦେଖିବା ଦରକାର। ଯାନବାହନ ଟ୍ରାନ୍ସପୋର୍ଟ ରିଲେଟେଡ଼ ଗ୍ରହ ହେଉଛନ୍ତି ପ୍ରଥମତଃ ହେଉଛନ୍ତି ବୁଧ, ଯାନକାରକ ଗ୍ରହ ହେଉଛନ୍ତି ଶୁକ୍ର। ଯଦି ଶୁକ୍ର ମଙ୍ଗଳ ସହିତ ଯୁକ୍ତ ହୋଇଥାଏ ତାହେଲେ ଶାସ୍ତ୍ର କୁହାଯାଏ ଯଦି କଡ଼ା କଜା ହୋଇବେ ଜଡ଼ା, ଦାସୀପୁତ୍ର ହେଲେ ଚଢ଼ିବ ଘୋଡ଼ା। ତେଣୁ ମଙ୍ଗଳ ଶୁକ୍ରଙ୍କର ସଂଯୋଗ ଅଛି କି ଜାତକରେ ପ୍ରଥମେ ଦେଖିବାକୁ ପଡ଼ିବ। ଯଦି ମଙ୍ଗଳ ଶୁକ୍ରଙ୍କର ସଂଯୋଗ ଅଛି ତାହେଲେ ସବୁ ଜାଗାରେ ଯେକୌଣସି ଭାବରେ ଲଗ୍ନରେ 1ରୁ 12 ଭିତରେ ଯେକୌଣସି ଜାଗାରେ ମଙ୍ଗଳ ଶୁକ୍ର ରହିଲେ ହେବ ନାହିଁ। ବୃଷରେ ମଙ୍ଗଳ ଶୁକ୍ର ଥିବେ କିମ୍ବା ତୁଳାରେ ମଙ୍ଗଳ ଶୁକ୍ର ଥିବେ, ଏଇ ଦୁଇଟା ଜାଗାରେ ଯଦି ମଙ୍ଗଳ ଶୁକ୍ର ଥିବେ ତାହେଲେ ଏ ଯୋଗ 100% ଆପ୍ରୋପ୍ରିଏଟ୍ ହେବ ଏବଂ ସେ ବ୍ୟକ୍ତିବିଶେଷ ଯାନବାହନ ଟ୍ରାନ୍ସପୋର୍ଟ ଏକ୍ସପୋର୍ଟରେ ବହୁତ ଆଗକୁ ଯିବେ। ତାଙ୍କର ଏକାଧିକ ଯାନବାହନ ରହିବ, ଗାଡ଼ି ମଟର ରହିବ। ଯଦି ଆପଣଙ୍କର କର୍କଟ ରାଶିରେ ମଙ୍ଗଳ ଶୁକ୍ରଙ୍କର ସଂଯୋଗ ହେଲା, ସେଠି ମଙ୍ଗଳ ନୀଚ କର୍କଟରେ ସମସ୍ୟା ସୃଷ୍ଟି ହେବ। ଯଦି ମଙ୍ଗଳ ଶୁକ୍ରଙ୍କର ସଂଯୋଗ ମକରରେ ଅଛି ତାହେଲେ ହୁଏତ ସେଠି କିଛିଟା ବେନିଫିଟ୍ ଆସିପାରେ। ତେଣୁ ଜାତକକୁ ସମୀକ୍ଷା କରିବା ପାଇଁ ପଡ଼ିବ ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଅଛି। ତାପରେ ଟ୍ରାନ୍ସପୋର୍ଟର ନିଜର ବ୍ୟବସାୟ ହେଉଛି ବୁଧଙ୍କର। ଯଦି ବୁଧ ଜାତକରେ ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି, ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି, ଶନି ସହିତ ଯୁକ୍ତ ହୋଇଛନ୍ତି, କୌଣସି ଅଶୁଭ ଗ୍ରହ ମଙ୍ଗଳ ରାହୁ କେତୁଙ୍କ ରିଲେଟେଡ଼ ନାହାନ୍ତି ଦୃଷ୍ଟିରେ, ତାହେଲେ ଦେଖିବେ ଜଣେ ଟ୍ରାନ୍ସପୋର୍ଟ ବିଜନେସ୍ରେ ଗାଡ଼ି ଘୋଡ଼ା ଏସବୁ ବ୍ୟବସାୟରେ ସେ ନିଶ୍ଚୟ ସଫଳତା ପ୍ରାପ୍ତି କରିବ। ତେଣୁ ଜାତକରେ ଗ୍ରହ ସ୍ଥିତି କହିବ ଜଣେ କେଉଁ ଲାଇନ୍ରେ ବ୍ୟବସାୟ କଲେ ଶୁଭଫଳ ପ୍ରାପ୍ତି କରିବେ। ସେଭଳି ଭାବରେ ଜଣକ ଜାତକରେ ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି ବା ସପ୍ତମାଧିପତି ଯୁକ୍ତ ହୋଇକରି ଅଛନ୍ତି। ବୃହସ୍ପତି ହେଉଛନ୍ତି କାଷ୍ଠ ଅର୍ଥାତ୍ କାଠ, ତେଣୁ ତାଙ୍କର ସହମିଲ୍ ଅଛି, କାଠ ରିଲେଟେଡ଼ କିଛି ବ୍ୟବସାୟ କରୁଛନ୍ତି, ଫର୍ଣ୍ଣିଚର ରିଲେଟେଡ଼ କିଛି ଆଇଟମ୍ କରୁଛନ୍ତି, ବ୍ୟବସାୟ ବିଜନେସ୍ କରୁଛନ୍ତି, ଏଥିରେ ଡେଫିନାଇଟଲି ସେ ସକ୍ସେସ୍ ହୋଇପାରିବେ ଏବଂ ସଫଳତା ପାଇପାରିବେ। ସେଇଭଳି ଭାବରେ ଯଦି ଜଣକ ଜାତକରେ ଚନ୍ଦ୍ର ରାହୁ ଏକତ୍ର ଅଛନ୍ତି, ଶନି ମଙ୍ଗଳ ଏକତ୍ର ଅଛନ୍ତି ସପ୍ତମରେ, ବା ସପ୍ତମେଶ ମଙ୍ଗଳ ଶନି ଏବଂ ଚନ୍ଦ୍ର ରାହୁ ଏମାନେ ଦଶମରେ ଅଛନ୍ତି, କିଛି ଛୋଟ ମୋଟ ଇଣ୍ଡଷ୍ଟ୍ରି ଯେମିତି ପ୍ଲାୟାସ୍ ଫ୍ୟାକ୍ଟ୍ରି ହେଲା, ମାନେ ପାଉଁଶ ଇଟାର କିଛି ଫ୍ୟାକ୍ଟ୍ରି ହେଲା, ବା ଅନ୍ୟ କିଛି ଛୋଟ ମୋଟ ଇଣ୍ଡଷ୍ଟ୍ରି ଯଦି କରିବେ, ସେ ଖଲି ପେପର ପ୍ଲେଟ୍ ହେଉ ବା ଆପଣଙ୍କର ବ୍ୟାଗ୍ ତିଆରି କିଛି ଛୋଟ ମୋଟ ସେମି ଇଣ୍ଡଷ୍ଟ୍ରି ହେଉ, ଏଗୁଡ଼ିକ କଲେ ସଫଳତା ପ୍ରାପ୍ତି କରିପାରିବେ। ଶୁକ୍ର ହେଉଛନ୍ତି ଲକ୍ଜୁରିୟସ୍ ଗ୍ରହ। ଯଦି ଜଣକ ଜାତକରେ ସପ୍ତମାଧିପତି ଏବଂ ଶୁକ୍ର ଏକତ୍ର ଅଛନ୍ତି, ଜଣେ ଯଦି କିଛି ଅର୍ଣ୍ଣାମେଣ୍ଟ ରିଲେଟେଡ଼ ଯେଉଁଟା ଆର୍ଟିଫିସିଆଲ ଅର୍ଣ୍ଣାମେଣ୍ଟ ବୋଲି କୁହାଯାଏ, ଆଜିକାଲି 1 ଗ୍ରାମ ଗୋଲ୍ଡ ଆସିଲାଣି, ବିଭିନ୍ନ ପ୍ରକାରର ଷ୍ଟେସନାରୀ ରିଲେଟେଡ଼ କଥା ଆସିଲାଣି, ତ ସେ ରିଲେଟେଡ଼ ଆର୍ଟିଫିସିଆଲ ଜୁଏଲାରୀ ହେଲା, ଆପଣଙ୍କର କିଛି ସେମି ପ୍ରିସିୟସ୍ ଷ୍ଟୋନ୍ ହେଲା, ବା କିଛି ଘରର ସୌନ୍ଦର୍ଯ୍ୟକରଣ ଡେକୋରେଟିଭ୍ ରିଲେଟେଡ଼ ଯଦି କିଛି ବ୍ୟବସାୟ ବା ବାଣିଜ୍ୟ କରିବେ, ଏଥିରେ 100% ସେ ସଫଳତା ପ୍ରାପ୍ତି କରିବେ। ଶୁକ୍ର ହେଉଛନ୍ତି ଆପଣଙ୍କର ବସ୍ତ୍ରକାରକ ଗ୍ରହ। ଯଦି ଜଣଙ୍କର ଶୁକ୍ର ବୁଧ ଏକତ୍ର ଅଛନ୍ତି, ବୁଧ ଶୁକ୍ରଙ୍କ ସଂଯୋଗ ହେଇଛି, ଶୁକ୍ର ସପ୍ତମାଧିପତି ସହିତ ଯୁକ୍ତ ହୋଇଛନ୍ତି, ଆପଣ ଯଦି ଗାର୍ମେଣ୍ଟସ୍ ଅର୍ଥାତ୍ ବସ୍ତ୍ର ସମ୍ପର୍କିତ କିଛି ବ୍ୟବସାୟ କରିବେ, ଲୁଗାପଟା କପଡ଼ା ଇତ୍ୟାଦି ଆପଣ ବ୍ୟବସାୟ କରିବେ, ଏଥିରେ ମଧ୍ୟ ସୁନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଜଣଙ୍କ ଲଗ୍ନରେ ଶୁକ୍ର ଅଛନ୍ତି, ସପ୍ତମ ସ୍ଥାନରେ ବୁଧ ଶୁକ୍ର ଅଛନ୍ତି, ପଞ୍ଚମରେ ଶୁକ୍ର ଅଛନ୍ତି, କର୍ମସ୍ଥାନରେ ବୁଧ ଶୁକ୍ର ବା ମଙ୍ଗଳ ଶୁକ୍ର ଅଛନ୍ତି, ଆପଣ ଗାର୍ମେଣ୍ଟସ୍ କପଡ଼ା, ଲୁଗାପଟା, ପ୍ୟାଣ୍ଟ ସାର୍ଟ, ଗାର୍ମେଣ୍ଟସ୍ ଏତିକ ବ୍ୟବସାୟ କଲେ ଏଥିରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ବା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ଆପଣ ଯଦି ପ୍ରବେଶ କରନ୍ତି, ଆପଣଙ୍କୁ ବହୁତ ସ୍କୋପ୍ ମିଳିବ, ବହୁତ ସୁଯୋଗ ମିଳିବ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ କଲର ଜଡ଼ିତ ହୋଇଛନ୍ତି। ତାଙ୍କର କଲ୍ଟିଏ ନେଇଯିବା, କ'ଣ ସମସ୍ୟା ସେ ସମ୍ପର୍କରେ ଜାଣିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି? ବିଶ୍ୱଜିତ କହୁଛି। ଆଜ୍ଞା, କୁହନ୍ତୁ, ଆପଣଙ୍କ ବିଷୟରେ କୁହନ୍ତୁ। ମୋ ଡେଟ୍ ଅଫ୍ ବାର୍ଥ ଥିଲା 14 ଜାନୁଆରୀ 1992। 14 ଜାନୁଆରୀ 1992। ପୁରୀ। ଜନ୍ମ ସମୟ? 1:50 ରାତି, ମାନେ ଆକ୍ଚୁଆଲି 15 ହବ, 15 1:50। ଆଚ୍ଛା, 15 ତାରିଖ 1:50। ଆଚ୍ଛା, ଜନ୍ମସ୍ଥାନ ହେଉଛି ପୁରୀ। କ'ଣ ପ୍ରଶ୍ନ ରହିଛି? ମାନେ ଜବ୍ ଆଉ ବା ବିବାହ। ଜବ୍ ବିଷୟରେ ପ୍ରଶ୍ନ ରହିଛି। ଜାତକ ଯଦି ଦେଖିବା, ତାହେଲେ ଜାତକରେ ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1 ଏବଂ ଜନ୍ମ ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନ, ମେଷ ରାଶି, 2/1। ଠିକ୍ ଅଛି? ଆଜ୍ଞା। ଜାତକରେ କର୍ମ ରିଲେଟେଡ୍ ପ୍ରଶ୍ନ ରହିଛି। ଯଦି ଜାତକକୁ ଦେଖିବା, ତାହେଲେ ଜାତକରେ ବୁଧ, ମଙ୍ଗଳ, ରାହୁ ଏକତ୍ର ଭାବେ ରହିଛନ୍ତି ଏବଂ ଶୁକ୍ର ଦ୍ୱିତୀୟ ସ୍ଥାନ ବା ଦ୍ୱିତୀୟ ଘରେ, ସେକେଣ୍ଡ ହାଉସ୍ରେ ଅଛି। ଏବଂ ଜାତକରେ ଯଦି ଦେଖିବା, ତାହେଲେ ଜନ୍ମ ସମୟ ବେଳକୁ ଶୁକ୍ର ମହାଦଶାରେ ଜନ୍ମ। ଆମର ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳଙ୍କର ମହାଦଶା ବର୍ତ୍ତମାନ ଚାଲିଛି। ମଙ୍ଗଳ ମହାଶୟ ଶେଷ ହୋଇଯାଇଛନ୍ତି, ରାହୁ ଚାଲିଛନ୍ତି। 19 ଅକ୍ଟୋବର 2022ରୁ ରାହୁ ଚାଲିଛନ୍ତି। ତେଣୁ ରାହୁ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ତାହେଲେ ରାହୁରେ ରାହୁ ବର୍ତ୍ତମାନ ଚାଲିଛନ୍ତି। ଆଗକୁ ରାହୁରେ ବୃହସ୍ପତି ଆସିବେ। 12/7/2025 ମସିହା ପରେ ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଆରମ୍ଭ ହେବେ ଏବଂ 5/12/2027 ପର୍ଯ୍ୟନ୍ତ ଏଇ ରାହୁରେ ବୃହସ୍ପତି ଚାଲିବେ। ବୃହସ୍ପତି ରାହୁ ସମୟରେ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନର ଯୋଗ ରହିଛି। ଯଦି ଆମେ କର୍ମର ପରିବର୍ତ୍ତନ ଦେଖିବା, ତାହେଲେ ବୃହସ୍ପତିରେ ରାହୁ ଆଗକୁ କର୍ମରେ କିଛିଟା ପରିବର୍ତ୍ତନ କରିବେ, ଯାହାକି 2000 ଆମେ କହିବା 25 ମସିହା ନଭେମ୍ବର ମାସ ଠାରୁ 2026 ମସିହା ଜୁଲାଇ ମାସ ମଧ୍ୟରେ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନର ଯୋଗ ରହିଛି ଏବଂ ଏ ହେତୁକ କର୍ମ ହେତୁକ ମଧ୍ୟ ଶୁଭଫଳ ମିଳିବ। ବର୍ତ୍ତମାନ ସମୟରେ ମୁଁ ଦେଖିବି ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଟିକେ ଥ୍ରୋଟ୍ ଇନଫେକ୍ସନ୍, ଅଣ୍ଟା, ପିଠି, ମେରୁଦଣ୍ଡ ଯନ୍ତ୍ରଣା, ବ୍ୟାକବୋନ୍ ପେନ୍, ଗଳାଜନିତ ସମସ୍ୟା, ସ୍କିନ୍ ଆଲର୍ଜି ବା ଆପଣଙ୍କ ଯେଉଁ କହିବା ଥ୍ରୋଟ୍ ରିଲେଟେଡ୍ ସମସ୍ୟା ଏମିତି ଦେଖାଦେଉଛି କି? ଆଜ୍ଞା, ହଁ, ସ୍କିନ୍ ଆଲର୍ଜି ଟିକେ ରହୁଛି। ତ ଏ ପ୍ରତିକାର ପାଇଁ ଆପଣ ଗୋଟେ ବୁଦ୍ଧ ତାରକ ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଆପଣ ଦେଇ ପୂଜା କରନ୍ତୁ। ବୁଦ୍ଧ ତାର ଗଛ ଦେଖିବେ, ଯାହା ବି ସମସ୍ୟା ରହିଛି, ବାଧାବିଘ୍ନ ରହିଛି, ତା ଦୂରୀଭୂତ ହେବ ଏବଂ ଶୁଭଫଳ ପାଇପାରିବେ। ଧନ୍ୟବାଦ। ଧନ୍ୟବାଦ। ଜାଣିଲେ ଆପଣଙ୍କର ଭବିଷ୍ୟତ ବିଷୟରେ। ଏବେ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା, ତାଙ୍କର କ'ଣ ସମସ୍ୟା ଅଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ। ସାର୍, ନମସ୍କାର। ନମସ୍କାର। କିଏ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ। ଶିବମ କହୁଥିଲି ବାରିପଦାରୁ। ବାରିପଦାରୁ ଶିବମ କହୁଛନ୍ତି। ଆପଣଙ୍କର କୁହନ୍ତୁ, ଡେଟ୍ ଅଫ୍ ବାର୍ଥଟି କୁହନ୍ତୁ। 24 ଫେବୃଆରୀ 1998, 9:30 PM। 24 ଫେବୃଆରୀ 1998, 9:30 PM। 9:30 PM। ଆଜ୍ଞା। ଜନ୍ମସ୍ଥାନ? ବାରିପଦା, ମୟୂରଭଞ୍ଜ। କ'ଣ ପ୍ରଶ୍ନ ରହିଛି? କ୍ୟାରିୟରକୁ ନେଇକି କ'ଣ, ଆଉ ମାନେ ଟିକେ ଫାଇନାନ୍ସିଆଲ ସେକ୍ଟର ଟିକେ ଷ୍ଟ୍ରଙ୍ଗ ରହୁନି। ଆଚ୍ଛା, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ସିଂହ ଲଗ୍ନ। ଠିକ୍ ଅଛି? ହ୍ୟାଲୋ। ଆଜ୍ଞା। କୁମ୍ଭ ରାଶି ଏବଂ ଶତଭିଷା ନକ୍ଷତ୍ର ବୋଲି ତମେ ଜାଣିଛ? ନାଇଁ ସାର୍, ଜାଣିନି। ଜାଣିନ? ତାହେଲେ ତମର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର ଜାଣ, ସିଂହ ଲଗ୍ନ। ପ୍ରଶ୍ନ ହେଉଛି କ'ଣ? ହଁ। ମୋର ମକର ରାଶି ଆକ୍ଚୁଆଲି। ନା, କୁମ୍ଭ ରାଶି। ତମର ଯେଉଁ କହିଲ 24 ଡିସେମ୍ବର 1998 ତ? ନା, 24 ଫେବୃଆରୀ 1998। ଫେବୃଆରୀ, ଆଚ୍ଛା, 24 ଫେବୃଆରୀ। ଠିକ୍ ଅଛି, ଆଉ ଥରେ ଦେଖିବା। ମୁଁ ଡିସେମ୍ବର ଭାବିଛି। 24 ଫେବୃଆରୀ 1998। ହଁ, 24 ଫେବୃଆରୀ 1998 ହେଲେ ତୁମର ଶ୍ରବଣା ନକ୍ଷତ୍ର, ମକର ରାଶି। ଠିକ୍ ଅଛି। ଏବଂ ଜନ୍ମ ଲଗ୍ନ ହେଉଛି ତୁଳା ଲଗ୍ନ। କ'ଣ ପ୍ରଶ୍ନ ଥିଲା? ପ୍ରଶ୍ନ ଥିଲା କ୍ୟାରିୟରକୁ ନେଇକି, ଟିକେ ଫାଇନାନ୍ସିଆଲ ଟିକେ ମାନେ ପଇସା ରହୁନି ମୋ ପାଖରେ। ଏଇ ସବୁ ଚାକିରିକୁ ନେଇକି। ଆଚ୍ଛା, କ'ଣ ପଢ଼ାପଢ଼ି କରିଛ, କ'ଣ କର୍ମ କରୁଛ ବର୍ତ୍ତମାନ? ମାଷ୍ଟର ଡିଗ୍ରୀ କରୁଛି ଆମର ଜର୍ଣ୍ଣାଲିଜିମରେ। ଜର୍ଣ୍ଣାଲିଜିମଟା, ଆଚ୍ଛା, ସେଥିରେ ଭଲ ରହିବ, କୌଣସି ଅସୁବିଧା ନାହିଁ। ତାର କାରଣ ରବି, ମଙ୍ଗଳ, ବୁଧ, ବୃହସ୍ପତି ଏକତ୍ର ରହିଛନ୍ତି, କେତୁ ମଧ୍ୟ ରହିଛି। ପାଞ୍ଚଟି ଗ୍ରହ ଜାତକରେ ଗୋଟିଏ ସ୍ଥାନରେ ଲଗ୍ନର ପଞ୍ଚମ ଭାବ ରହିଛନ୍ତି, ପଞ୍ଚଗୃହ କୂଟ ହେଇଛି। ଜାତକରେ କ୍ୟାରିୟର ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟ ଜାତକ ପାଇଁ ଟିକିଏ କଷ୍ଟପ୍ରଦ ରହିଛି। ଯେତିକିଟା ଡେଭଲପ୍ ହେବା କଥା ସେତିକି ହେଉନାହିଁ। ପଢ଼ାପଢ଼ିରେ ମଧ୍ୟ ପରିଶ୍ରମ ଅନୁସାରେ ଫଳ ମିଳୁନାହିଁ ବା ପରସେଣ୍ଟେଜ୍ ଆସୁନାହିଁ। କିନ୍ତୁ ଏ ଜାତକ ମୁଁ ଦେଖି କହିବି, ଯାହା ଗ୍ରହ ଦଶା ଆଗକୁ ଅଛି, 2026 ମସିହା ମେ ବା ଜୁନ୍ ମାସ ପରଠାରୁ 2030 ମସିହା ମଧ୍ୟରେ ତୁମେ ବହୁତ ଆଚିଭ୍ କରିବ। ତୁମର ଆଚିଭମେଣ୍ଟ ବହୁତ ଭଲ ରହିବ, ବିଗ୍ ଆଚିଭମେଣ୍ଟ ହେବ। କର୍ମକ୍ଷେତ୍ରରେ ସ୍ଥିରତା ଆସିବ, ସ୍ଥିତିରେ ସୁଦୃଢ଼ତା ଆସିବ, ଫାଇନାନ୍ସିଆଲ ବେନିଫିଟ୍ ରହିବ। ଏବେ ତୁମେ ସେ ଯେହେତୁ କ୍ୟାରିୟରରେ ଅଛ, ମାନେ ପଢ଼ାପଢ଼ି କରୁଛ, ଷ୍ଟଡ଼ିରେ ଲାଇନ୍ରେ ଅଛ, ବର୍ତ୍ତମାନ ସେମିତି କିଛି ଜବ୍ ଆଡ଼କୁ ଯାଇନ, ତେଣୁ ପାଖରେ ପଇସା ତ ଅର୍ଜନ କରିବାର ସ୍ଥିତି ନାହିଁ। ତେଣୁ ଯାହା ବି ପଇସା ଆସୁଛି ରହୁନାହିଁ। କିନ୍ତୁ ଭବିଷ୍ୟତକୁ ତୁମର ପଇସା ଭଲ ରହିବ ଏବଂ ଭଲ ତୁମର ଆଗକୁ ଡେଭଲପ୍ ମଧ୍ୟ ଅଛି। ଏ ଜାତକରେ ଘରଠାରୁ ଦୂରରେ ରହିବାର ମଧ୍ୟ ଯୋଗ ରହିଛି। ମାନେ ତୁମର ନିଜ ଅଞ୍ଚଳ ଯେଉଁ ବାରିପଦା, ସେ ବାରିପଦା ଠାରୁ ଭବିଷ୍ୟତକୁ ଦୂରରେ କର୍ମ କରିବାର ମଧ୍ୟ ପୂର୍ଣ୍ଣ ଯୋଗ ଏ ଜାତକରେ ରହିଛି। ତେବେ ଗୋଟେ ପ୍ରତିକାର କର। ପ୍ରତିକାର ସ୍ୱରୂପ ଗୋଟେ ବେଲଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ରେଗୁଲାର ତୁମେ ପ୍ରତିଦିନ ବେଲଗଛଟିକୁ ପୂଜା କର। ସୂର୍ଯ୍ୟଗ୍ରହଙ୍କୁ ସ୍ମରଣ କରି ପୂଜା କର। ଦେଖିବ, ଯାହା ବି ବାଧାବିଘ୍ନ ରହିଛି ତୁମ ଜୀବନରେ, ତାହା ଦୂରୀଭୂତ ହେବ ଏବଂ ଶୁଭ ଫଳ ପାଇପାରିବ। ଧନ୍ୟବାଦ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ ଜାତକରେ ବ୍ୟବସାୟର ସ୍ଥିତି କିପରି ରହିବା ଆବଶ୍ୟକ ବା କେଉଁ ବିଭାଗରେ ଜଣେ ବ୍ୟବସାୟ କଲେ ଶୁଭଫଳ ପ୍ରାପ୍ତି କରିବ, ଏକଥା ଜଣା ପଡ଼ିପାରିବ କି? ନିଶ୍ଚୟ ଗ୍ରହଙ୍କ ସ୍ଥିତି, ଗ୍ରହଙ୍କର ଦଶା ଏବଂ ଗ୍ରହଙ୍କର ଦୃଷ୍ଟି, ଇଏ ମନୁଷ୍ୟ ଜୀବନକୁ ବହୁତ ଭାବରେ ପ୍ରଭାବିତ କରେ। ଆପଣ ଯଦି ସଠିକ୍ ଭାବରେ ଜାଣିପାରିବେ ଯେ ଆପଣଙ୍କ ଭାଗ୍ୟରେ କେଉଁ ରିଲେଟେଡ୍ ଫିଲ୍ଡରେ ବ୍ୟବସାୟ କଲେ ଆପଣ ଶୁଭଫଳ ପ୍ରାପ୍ତି କରିବେ, କେଉଁ ଫିଲ୍ଡରେ ବ୍ୟବସାୟ କଲେ ଆପଣ ଆଗକୁ ଉନ୍ନତିରୁ ଉନ୍ନତି ଫଳ ପାଇପାରିବେ, ରେଜଲ୍ଟ ପାଇପାରିବେ, ତାହେଲେ ନିଶ୍ଚୟ ସେ ଫିଲ୍ଡରେ ଯଦି ଆପଣ ବ୍ୟବସାୟ କରିବେ ବା ବିଜନେସ୍ କରିବେ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ ଏବଂ ଏଥିରେ ଆପଣ ପୂର୍ଣ୍ଣତଃ ଶୁଭଫଳ ପାଇପାରିବେ। ଏ କଥା ଜାତକରେ ରହିଅଛି। ସେଭଳି ଭାବରେ ଯଦି ଆମେ ଦେଖିବା, ଜନ୍ମ ଜାତକରେ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଭିତରେ ସପ୍ତମାଧିପତି ଯଦି, ଇନ୍ ଜେନେରାଲ ଜାତକରେ ସପ୍ତମାଧିପତି ଯଦି ଜାତକରେ ଲଗ୍ନରେ ଥାଏ, ସପ୍ତମାଧିପତି ଯଦି ଜାତକରେ ଲଗ୍ନର ତୃତୀୟ ଘରେ ଥାଏ, ସପ୍ତମାଧିପତି ଘର ଯଦି ଜାତକରେ ସପ୍ତମର ଏକାଦଶ ଅର୍ଥାତ୍ ଲଗ୍ନର ପଞ୍ଚମରେ ଥାଏ, ସପ୍ତମାଧିପତି ଯଦି ଜାତକରେ ନାଇନ୍ଥ ହାଉସ୍ ବା ଭାଗ୍ୟସ୍ଥାନରେ ଥାଏ, ସପ୍ତମାଧିପତି ଯଦି ଜାତକରେ ଏକାଦଶ ବା 11th ଆୟ ସ୍ଥାନରେ ଥାଏ, ତାହେଲେ ବ୍ୟକ୍ତିବିଶେଷ ଯଦି ବିଜନେସ୍ ଫିଲ୍ଡରେ ଯାଆନ୍ତି, ତାହେଲେ ସଫଳତା ପ୍ରାପ୍ତି କରିଥାନ୍ତି। ଆମେ ଏମିତି ବହୁତ ବ୍ୟକ୍ତିବିଶେଷ ଦେଖିଛୁ, ଯେଉଁମାନଙ୍କ ଜାତକରେ ବ୍ୟବସାୟ ସୁଟ୍ କରେ ନାହିଁ, ସେ ବ୍ୟବସାୟ କରିକିରି ଛାଡ଼ିକିରି ପୁଣି ଜବ୍ ପାଇଁ ଯାଆନ୍ତି। ମାନେ ବିଜନେସ୍ ଛାଡ଼ିକିରି ସେ ଯାଆନ୍ତି, ଜବ୍ ଆଡ଼କୁ ଯାଆନ୍ତି ବା ଜବ୍ କରନ୍ତି। କିନ୍ତୁ ଅନେକ ବ୍ୟକ୍ତିବିଶେଷ ଏମିତି ଦେଖିଛୁ, ଯେଉଁମାନେ ପ୍ରାୟତଃ 5 ବର୍ଷ, 10 ବର୍ଷ, 15 ବର୍ଷ ଜବ୍ କରିଥାନ୍ତି, ଚାକିରି କରିଥାନ୍ତି। ଚାକିରିରେ ତାଙ୍କୁ ସେତେ ଲାଭ ମିଳେ ନାହିଁ ବା ଚାକିରି ଗୋଟେ ସମୟ କରିବା ପରେ ତାଙ୍କୁ ଏମିତି ଫିଲ୍ ହୁଏ, ଯେତେବେଳେ ବିଶେଷ କରି ବୁଧ ମହାଦଶା ବା ଅନ୍ତରଦଶା ଆସେ, ସେହି ସମୟ ତାଙ୍କୁ ଫିଲ୍ ହୁଏ। କାରଣ ବୁଧ ବାଣିଜ୍ୟ କାରକ ଗ୍ରହ ବା ସପ୍ତମାଧିପତି ଦଶା ବା ଅନ୍ତରଦଶା ଆସେ, ଏହି ସମୟରେ ତାଙ୍କୁ ଫିଲ୍ ହୁଏ ଯେ ମୁଁ ଜବ୍ଟିକୁ ଛାଡ଼ିଦେବି, ମୁଁ ବ୍ୟବସାୟ କରିବି। କିମ୍ବା ବହୁତ ବ୍ୟକ୍ତି ବିଶେଷ ଦେଖିବେ, ଜବ୍ କରୁଥାନ୍ତି, ସାଇଡ଼୍ରେ ଗୋଟେ ସାଇଡ଼୍ ବିଜନେସ୍, ଛୋଟ ମୋଟ କିଛି ବ୍ୟବସାୟ ଆରମ୍ଭ କରିଥାନ୍ତି ଏବଂ ସେଥିରେ ସେ ବହୁତ ଲାଭାନ୍ୱିତ ହୁଅନ୍ତି। ଗୋଟେ ସମୟରେ ଏ ବିଜନେସ୍ ଏତେ ବଡ଼ ହୋଇଯାଏ ବା ଏତେ ଭଲ ସ୍ଥିତିରେ ଆସେ, ଭଲ ସକ୍ସେସଫୁଲ୍ ହୁଏ, ସେ ଚାକିରିକୁ ଛାଡ଼ି ଦିଅନ୍ତି ଏବଂ ଫୁଲ୍ ଫ୍ଲେଜ୍‌ରେ ବିଜନେସ୍ କରନ୍ତି। କେହି କେହି ଚାକିରିକୁ ଛାଡ଼ିକିରି ଆସି ବ୍ୟବସାୟ କରି ମଧ୍ୟ ଯଥେଷ୍ଟ ସଫଳତା ପ୍ରାପ୍ତି କରିଥାନ୍ତି। ତେବେ ଆପଣଙ୍କ ଜନ୍ମଜାତକରୁ ଏକଥା ଜଣାପଡ଼ିପାରିବ ଯେ ଆପଣଙ୍କ ଜାତକରେ ବ୍ୟବସାୟ ଯୋଗ ଅଛି କି ନାହିଁ। ସେଇଟା ଆପଣ ପ୍ରଥମେ ଜାତକରୁ ଷ୍ଟଡି କରିବା ଦରକାର, ଗ୍ରହ ସ୍ଥିତିରୁ ଷ୍ଟଡି କରିବା ଦରକାର। ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଯଦି ତାକୁ ଷ୍ଟଡି କରିବେ, ତାହେଲେ ନିଶ୍ଚୟ ତା'ର ଠିକ୍ ଉତ୍ତର ମଧ୍ୟ ଆପଣ ପାଇପାରିବେ। ସେଇଭଳି ଭାବରେ ଯଦି ବ୍ୟବସାୟରେ ଜାତକରେ ଆପଣଙ୍କର ଭଲ ବିଜନେସ୍ ଯୋଗ ଅଛି, ତାହେଲେ କେଉଁ ଫିଲ୍ଡରେ ଆପଣ ବ୍ୟବସାୟ କରିବେ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଜାତକରେ ଯେଉଁ ରିଲେଟେଡ୍ ବିଜନେସ୍ ଅଛି, ତାକୁ ଛାଡ଼ିକିରି ଆପଣ ଯଦି ଅନ୍ୟ ଲାଇନ୍ରେ ବ୍ୟବସାୟ କରିବା ପାଇଁ ଦୌଡ଼ିବେ, ତାହେଲେ ସେଠି ଆପଣଙ୍କୁ କୌଣସି ଫଳ ମିଳିବ ନାହିଁ। ତେଣୁ ଆପଣ ପ୍ରଥମେ ଜାଣନ୍ତୁ ଯେ ମୋ ଜାତକରେ ବା ମୋ ଜନ୍ମକୁଣ୍ଡଳୀରେ ବ୍ୟବସାୟ ଯୋଗ ଅଛି କି, ନମ୍ବର 1। ଯଦି ବ୍ୟବସାୟ ଯୋଗ ଅଛି ତାହେଲେ କେଉଁ ଫିଲ୍ଡରେ ଗଲେ ବ୍ୟବସାୟରେ ମୁଁ ସଫଳତା ପାଇପାରିବି? ଇଏ ଜଣେ ଭଲ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଆପଣ ଜାଣିପାରିବେ ବା ଯେଉଁ ଯୋଗାଯୋଗ ନମ୍ବର ଦେଉଛି ମୋ ସହିତ କଥା ହେବା ପାଇଁ ଚାହୁଁଥିଲେ ମଧ୍ୟ ଆପଣ ଏ ଯୋଗାଯୋଗ ନମ୍ବରରେ କଥା ହେଇ ମୋ ସହିତ ବ୍ୟକ୍ତିଗତ ଭାବରେ ଭେଟିପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ଦୁଃଖ ଦାରିଦ୍ରତା ଦୂରୀଭୂତ ହେଉ, ଆପଣଙ୍କ ଜୀବନରେ ଆପଣ ସଫଳତା ପ୍ରାପ୍ତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia. DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।